ନମସ୍କାର, ଜୟ ଜଗନ୍ନାଥ। କଥା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ହେଉଛି ଗରିବ ଲୋକଙ୍କ ପାଇଁ, ଯେଉଁ ଗରିବ ଲୋକମାନେ ଦୀର୍ଘ ଦିନ ଧରି ଘର ପାଇନାହାନ୍ତି, ଘର ପାଇଁ ସରକାରଙ୍କ ଉପରେ ନିର୍ଭର କରିଛନ୍ତି, ତ ସେଇମାନଙ୍କ ପାଇଁ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଡେଲି ଏମିତି ଦମଦାର ଅପଡେଟ୍ ଗୋଟିଏ ସେକେଣ୍ଡରେ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସରକାର ଆରମ୍ଭ କରିଛନ୍ତି ମାନବବାଦ ମୁଖ୍ୟମନ୍ତ୍ରୀ ଯୋଜନା। ତ ଓଡ଼ିଶାର ପ୍ରାକୃତିକ ପରିସ୍ଥିତି କିମ୍ବା ଦୁର୍ଘଟଣା ଯୋଗୁଁ ଅନେକ ପରିବାର ନିଜର ଆଶ୍ରୟ ହରାଇଥାନ୍ତି। ଏହାକୁ ଧ୍ୟାନରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମାନବବାଦ ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଗରିବ ଓ ଅସହାୟ ପରିବାରମାନଙ୍କୁ ଘର ନିର୍ମାଣ ପାଇଁ ସହାୟତା ମିଳିବ। ତ ଯୋଜନାର ମୁଖ୍ୟ ଲାଭ କ'ଣ ରହିଛି ନା, ଯାହାଙ୍କ ପରିବାରରେ ବର୍ତ୍ତମାନ ବସିବାକୁ ସୁରକ୍ଷିତ ଘର ନାହିଁ, ସେମାନଙ୍କୁ ସହାୟତା ମିଳିବ। ବିପଦ କିମ୍ବା ଦୁର୍ଘଟଣାରେ ଘର ଭାଙ୍ଗି ଯାଇଥିବା ପରିବାର ଲାଭ ପାଇପାରିବେ। ଗରିବ ଓ ଅସହାୟ ଲୋକଙ୍କୁ ନୂଆ ପକ୍କା ଘର ପାଇଁ ଆର୍ଥିକ ସହଯୋଗ ଦିଆଯିବ। ଘର ନିର୍ମାଣ ପାଇଁ ସରକାର ପକ୍ଷରୁ ଧନରାଶି ପ୍ରଦାନ କରାଯିବ। ତ ଏଥିରେ ଦର୍ଶକ ବନ୍ଧୁ, ସରକାରଙ୍କ ଲକ୍ଷ୍ୟ କ'ଣ ରହିଛି ନା, ଏହି ଯୋଜନା ମାଧ୍ୟମରେ ଓଡ଼ିଶାର କୌଣସି ପରିବାର ଘର ବିହୀନ ନ ହୋଇ ରୁହନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ଆଶ୍ରୟ ମିଳୁ, ଏହା ହିଁ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ତ ଏହି ଯୋଜନାର ଯୋଗ୍ୟ ଲାଭାର୍ଥୀମାନଙ୍କୁ ପର୍ଯ୍ୟାୟକ୍ରମେ ସହାୟତା ଦିଆଯିବ ଓ ଗ୍ରାମ ଓ ସହରରେ ଉଭୟ ଅଞ୍ଚଳରେ ଲୋକମାନେ ଏଥିରେ ଲାଭ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ ସହିତ। ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।